ଗୋଟେ ମରିଯାଇଛି। ଆରେ ଆରେ ପାଣି ଦିଅ ପାଣି ଦିଅ, ନହେଲେ ସବୁ ମରିଯିବେ। ଦରନି ମୋତେ ବାପା କେମିତି ଏମିତି ପାଣି ଦିଅ ବିଲରୁ ମୁଁ ସୂତା ବାନ୍ଧିକି ଖେଳେ। ଆରେ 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 ଫାଇନାଲି କଙ୍କଡା। ଏଗୁଡା ସବୁ କଣ? ଏ କଙ୍କଡା କଙ୍କଡା ବାଡ଼ୁଆ କଙ୍କଡା କିଏ ଖାଇବ? ଆସରେ ଆସରେ କାହା ସହ କାହାର ସବୁ କଙ୍କଡା ଫେଭରେଟ୍ କୁହ। ମୋର ବହୁତ ଫେଭରେଟ୍, ଆଜି ବାପା ଆଣିଦେଇଛନ୍ତି। ହେ ଭଗବାନ ପ୍ଲିଜ୍ ଧରନି, ତତେ କାମୁଡ଼ିବ। ଆରେ ଶୁଣେ, ତା ଯୋଉ ଏଇ ଏଇଗୁଡା ଏଗୁଡା ଧରିଦେଲେ ସେ କାମୁଡ଼ି ପାରିବନି, ଆଉ ସେଇଥିରେ ଯଦି ଚାପି ଦେଇଛି ନା ରକ୍ତ ବାହାରିଯିବ। ତାଙ୍କ ଗୋଡ଼ୁଆ କେତେ ଭାଙ୍ଗିଗଲାଣି ଦେଖୁଛୁ ତ। କାହାର ସବୁ କଙ୍କଡା ଫେଭରେଟ୍ କମେଣ୍ଟ କରିବ? ମୋର ବହୁତ ପସନ୍ଦ, ମାଇ ଫେଭରେଟ୍। ଦେଖେଇ ଦେ, ହେଇ ତତେ ମରେଇବେ ତତେ କାମୁଡ଼ିକି। ଧରନି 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 ନା, ସେଟା ପୁରା ବଡ଼ଟା ବହୁତ କିଛି ହେଇଛି ନା। ଫାଇନାଲି ବହୁତ ଦିନ ପରେ କଙ୍କଡା ମୋତେ ମିଳିଗଲା। ବନ୍ଦ କର। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅନିତା, ୱେଲକମ୍ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏତେ ସାରା ଭଲ ପାଇବା ଦେଉଥିବାରୁ ଥ୍ୟାଙ୍କ ୟୁ। ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ସେଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ବେଲ୍ ବଟନ୍କୁ କ୍ଲିକ୍ କରିବା ପାଇଁ ଜମା ବି ତ ନୁହଁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିଯାଇଥିବେ କି ଆଜିର ମାନେ ଟପିକ୍ କେଉଁ ଉପରେ, ମାନେ ବୋଉର ହାତ ରନ୍ଧା କଙ୍କଡ଼ା ଝୋଳ। ଆକ୍ଚୁଆଲି ବୋଉ ବହୁତ ବଢ଼ିଆ କଙ୍କଡ଼ା ଝୋଳ କରେ, ଆଉ ସେଇଟା ମୋର ବହୁତ ଫେଭରେଟ୍। କଙ୍କଡ଼ା ଖାଅ କି ନ ଖାଅ, ତା'ର ଝୋଳ ଆଳୁ ଯେଉଁ ଟେଷ୍ଟ, ତା'ର ତ ମାନେ କଥା ଆଉ ଭାଷା ବି ନାହିଁ। ତ ଆଜି ମୋ ବୋଉ କେଉଁ ୱେରେ କଙ୍କଡ଼ା ଝୋଳ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୋ ବୋଉ କ'ଣ କ'ଣ ସବୁ କଙ୍କଡ଼ା ଝୋଳ ମାନେ କଙ୍କଡ଼ା ତରକାରୀ କରିବା ପାଇଁ ପ୍ରିପେୟାର କଲାଣି। ମୋ ବୋଉ ପୁରା ଲାଗି ପଡ଼ିଛି କଙ୍କଡ଼ା ଭାଙ୍ଗିବାରେ, ଦେଖନ୍ତୁ। ବାସ୍ ବାସ୍, ଏଲୁ କାମୁଡ଼ି ଦେବ ତୁ, ତ ତା ଗୋଡ ହାତ ସବୁ ଭାଙ୍ଗିଦେଲୁ, ଆଉ ଭାଙ୍ଗିଲେ କାମୁଡ଼ି ଦେବନି ନା? ସେମିତି କେମିତି ଧରିବି, ତା ଗୋଡ ହାତ ଥାନ୍ତା ସିନା। ମତେ ତ ଭଲ ଲାଗେ ତୋ ହାତ ରନ୍ଧା କଙ୍କଡ଼ା ଝୋଳ, ଜାଣିଛୁ ତାନେ ଆଜି ସବୁ ମୋର। ସତ ନା ମିଛ? ଆଜି ଭାଗଟା ତାହେଲେ ମୋର, ସମସ୍ତଙ୍କୁ ଭାଗ ବୁଡ଼ିଲା ରେ। ତ ଫ୍ରେଣ୍ଡସ୍, କିଏ କିଏ ମୋ ବୋଉର ହାତ ରନ୍ଧା କଙ୍କଡ଼ା ଝୋଳ ଖାଇବେ, ଜଲ୍ଦି ଘରକୁ ଆସନ୍ତୁ। ଥଣ୍ଡା ଦିନ, ଗରମ ଗରମ ଖାଇଲେ ଭଲ ଲାଗିବ ନାଇଁ କି? ଆଚ୍ଛା ହଉ, ତାହେଲେ କ'ଣ ଗୀତ ଗାଉଛ? ଟିକେ ଜୋରେ ଗାଅ, ଆମେ ବି ଟିକେ ଶୁଣୁ। ଗୀତ ଗାଉଛି ନା? ନା କ'ଣ ଗୋଟେ ଗାଉଥିଲ? କଣ ଭଜା ଚାଲିଛି? ଆଳୁ ଭଜା ହଉଛି। କଣ କଙ୍କଡ଼ା ଝୋଳରେ ପଡିବ? ହେଲାଣି କି ନାହିଁ? ହବ? ଆଚ୍ଛା ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ। ସତରେ ନା କଣ? ଆଉ ଟିକେ ଇସ୍, କି ହସ ତୁମର, ତୁମ ହସ ତ ଲକ୍ଷେ ଟଙ୍କା ବୋଉ। ଆଉ
ଆମେ ବି ଟିକେ ବୋଉକୁ କାମରେ ହେଲ୍ପ କରିଦେବା। ଟମାଟୋ କଟା ହେଉଛି ତରକାରୀରେ ପଡ଼ିବା ପାଇଁ। ଆଜି ବହୁତ ଦିନ ପରେ କଙ୍କଡ଼ା ଝୋଳ ଖାଇବି, ମୁଁ ବହୁତ ଖୁସି ଅଛି। ଆହା ମାନେ ଆଉ ମାନେ ଏବେଠୁ ମାନେ ତାକୁ ଦେଖିକି ପାଟିରୁ ଲାଳ ଗଡ଼ିଲାଣି। କେତେବେଳେ ହବ ଖାଲି ୱେଟ୍ ହେଇଛି ହେଲା। ମାନେ ଚାଲିଲା ଖାଇବା ଆଉ ଉଡ଼ିଲା ଶହେ ଶହେରେ ଆଉ। ତ କେଉଁମାନେ ଖାଇବେ ସିନ୍ସ ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ଦେଖନ୍ତୁ ଏଠି କଙ୍କଡ଼ା ଭଜା ହେଇକି ରଖା ହେଇସାରିଛି। ଆଳୁ ଆଉ ସାରୁ ବି ଭଜା ହେଇଗଲା, ଟମାଟୋ କଟା ହେଇଗଲା, ମସଲା ବି ହେଇଯାଇଛି। ଆମର ମସଲା କଷା ଷ୍ଟାର୍ଟ କଲେଣି। ମସଲାରେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପଡ଼ିଲା କି ବାସ୍ନା ଲୋକ ନାକୁଣ ହେଇଗଲାଣି। କ'ଣ କରିବି, ମସଲାରେ ପାଣି ଦିଆ ଚାଲିଛି। ମସଲା ହେଇଗଲା, ଟମାଟୋ ପଡ଼ିଲା ମସଲାରେ, ଟମାଟୋ ପଡ଼ିଥିଲା, ଟମାଟୋ ହେଇଗଲାଣି, ମସଲା ହେଇଗଲାଣି, ମସଲାରୁ ତେଲ ବି ବାହାରିଗଲାଣି। ଦେଖୁଥିବେ ମସଲା ପୁରା ହେଇଗଲାଣି। ବୋଉ ଏବେ କ'ଣ ପକେଇବୁ? ଏବେ ବୋଉ ମୋର ଆଳୁ ପକେଇବା ପାଇଁ ଯାଉଛନ୍ତି। ତରକାରୀଟା କେତେ ଟାଇମ୍ ଲାଗିବ? ଏବେ କଙ୍କଡ଼ା ପଡ଼ିଲା ଦେଖନ୍ତୁ, କଙ୍କଡ଼ା ଫ୍ରେଣ୍ଡସ୍। ପାଣି ଦିଆ ହେଇସାରିଲା, ତରକାରୀ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତରକାରୀ କେମିତି ହେଇଛି। ମୋର ହାତ ରନ୍ଧା କେତେ ଟେଷ୍ଟି ଲାଗେ ଆପଣମାନେ ଜାଣିଥିବେ, କିନ୍ତୁ ମୋ ବୋଉର ହାତ ରନ୍ଧା ବହୁତ ବଢ଼ିଆ। ମୋତେ ଖାସ କରି କଙ୍କଡ଼ା ଝୋଳଟି ତା'ର ବହୁତ ପସନ୍ଦ ନା କ'ଣ? ଆରେ ଆରେ ଖାଇବା ତାହେଲେ। ଆଉ ନିନି ଆଉ ବାପା ଆସିନାହାନ୍ତି। ਤੇਰਾ ਮਨ ਭਰਿਆ ਬਦਲ ਗਿਆ।
ଏଇଟା କ'ଣ ଦେଇ ଟିକେ ଦେଖା, କଙ୍କଡ଼ାଟେ ଦେଖା, କଙ୍କଡ଼ା ଝୋଳ, ଦେଶୀ ଚିକେନ, ଶାଗ, ବୋଇତାଳୁ ଭଜା, ଭାତ। ଏଇଟା ଏଇଟା ପୁରୁଣି ଶାଗ, ଯେଉଁମାନେ ଗାଁରେ ଖାଉଥିବେ ମାନେ ଜାଣିଥିବେ। ମୁଁ ତ ଖାଇନି, ଜାଣିନି। ପୁରୁଣି ପୁରୁଣି ଶାଗ ସଦି। ଗଲାନି କଙ୍କଡ଼ା ଝୋଳଟା ବହୁତ ଟେଷ୍ଟ ଥିଲା, ଖାଇଦେଲି। ଆକୁ ଝୋଳ ବି ଖାଇଦେଇଛି, ଖାଲି ମାଂସ ରହିଗଲା, ସଫା କରିଦେଇଛି ମୁଁ ମୋ ପ୍ଲେଟ। ଆକ୍ଚୁଆଲି ନା ସିଏ ମୋଠୁ ଚିକେନ ନେଇକି ତାଠି ରଖିଦେଇଛି, ହଁ ସବୁ ଖାଇଦେଇଛି, ସେଥିପାଇଁ କହୁଛି। ତାଙ୍କର ସବୁ ତାଙ୍କର ଭାତ ରହିଗଲା, କାଇଁ ଖାଇଲନି? ମତେ କମ ଦେଇଥିଲା ତ ବୋଉ, ସେଥିପାଇଁ। ଚଲ ଚଲ କୁନ୍ଦୁଲୁ, ଚଲ ଚଲ ଏପଟେ ହାଇ କର କୁନ୍ଦୁଲୁ, ହାଇ। ବିଗ୍ ବଜାର ଆସୁଛୁ ଆମେ, ଭ୍ୟାନିଲା ଫୁଡ୍ କୋର୍ଟ। ଭ୍ୟାନିଲା ଫୁଡ୍ କୋର୍ଟରେ ନୋ ମାସ୍କ ନୋ ଗୁଡ୍, ସରି ମୁଁ ମାସ୍କ ଆଣିନି। କ'ଣ ଖାଇତେ ଦବୁ? କୁନ୍ଦୁଲୁ କ'ଣ ଖାଇବ ବାବା? ପିଜ୍ଜା ବର୍ଗର। ଆରେ ବାହ, ଆଉ କ'ଣ ଖାଇବ? ଦେଖାଯାଉ କ'ଣ ଅର୍ଡର ହେଉଛି। କ'ଣ ଦେଖୁଛ କୁନ୍ଦୁ? କୋଉଟା ପିଜ୍ଜା? ହଁ ତମେ ଚିହ୍ନିଛ, ସେ ସେପଟେ ହାତ ଦେଖେଇ କହୁଛି ସେଇଟା ପିଜ୍ଜା, ସେଇଟା ବର୍ଗର। ନିଅ ତମ ପାଇଁ ପେଷ୍ଟ୍ରି, ପେଷ୍ଟ୍ରି ଖାଇବ ନା? ହ୍ୟାଲୋ, ଦେଖିବା ସେ ଆଗେ ଖାଇସାରୁ। ହଉ ହଉ, କ'ଣ କ'ଣ ଅର୍ଡର କରୁଛ?
କ'ଣ ଚାଲିଛି ତୁମ ଦୁଇ ଜଣଙ୍କର? ଖାଉ ନା, ଖାଅ ଖାଅ, ବସିଛ କମେ ଦୁଇ ଜଣ ଯାକ। କଣ ଖାଇବ କୁନ୍ଦୁଲୁ, କଣ ଖାଇବ? ନିନି ମାଉସୀ ଯେମିତି କହିଲେ ସେମିତି ଟିକେ କହିଦିଅ, ପିଜ୍ଜା ବର୍ଗର କହିଦିଅ ଟିକେ। ହାତ ଟିକେ ଉଠେଇକି କୁହ। ଆମର ପିଜ୍ଜାକୁ ଅର୍ଡର୍ କରି କରି ରାଗି ଗଲାଣି ନା, ଆସୁନି କିଲୋ ଦନ ପିଜ୍ଜା ଆସୁନି, ପିଜ୍ଜା ଦଉନାହାନ୍ତି ଆଉ କ'ଣ କରିବା, ସେ ପୁରା ରାଗିକି ତା ଲୁକ୍ ଦେଖ, ସେ ସେଇଟାକୁ ଦେଖି ଦେଖି ମନ ଭରି ଦଉଛି। କେତେ ଟାଇମ ଲାଗିଲାଣି ଦଉନ, ଯାଉନ ଟିକେ ତୁମେ ପଚାରିବ କ'ଣ ପାଇଁ ହେଇନି, କେତେ ଟାଇମ ଲଗଉଛ ବୋଲି। ଆମେ ତ ଅଲରେଡି 20 ମିନିଟ ବସି ସାରିଲୁଣି, ଆହୁରି 20 ମିନିଟ ଆହୁରି 20 ମିନିଟ ହେଇସାରିଲାଣି, 30 ମିନିଟ ଫାଇନାଲି ଆସିଗଲା ପିଜ୍ଜା। ସେ ପୁରା ଏକ୍ସାଇଟେଡ୍ ଅଛି ଖାଇବା ପାଇଁ। କଣ ଖାଉଛ? ସତରେ ନା କଣ? ଆସ୍ତେ ଖା ବେବି, ଆସ୍ତେ ଖା। ନିନି ଫାଇନାଲି ଖାନା ପିନା ସରିଗଲା, ଏହାର ସରିନି ଆହୁରି। ବିଲେଇ ମୋଟି ବସିକି ଖାଉଛି, ତୁମର ବି ସରିନି। ତୁମେ କ'ଣ କିଣିଲ କୁନ୍ଦୁଲୁ, କ'ଣ କିଣିଲ ଟିକେ ଦେଖେଇ ଦିଅ। କିଏ କିଣିଦେଲେ, କିଏ କିଣିଦେଲେ? ହଁ ଥ୍ୟାଙ୍କ ୟୁ କହିଦିଅ। ଖାଅ ଖାଅ, ନା ନା।